ଓଡ଼ିଶା ଓଡ଼ିଶା ହେଉଛି ଭାରତର ଗୋଟେ ଏମିତି ରାଜ୍ୟ ଯାହାକି ସାରା ଭାରତ ନୁହଁ ସାରା ବିଶ୍ୱରେ କ'ଣ ପାଇଁ ଜଣା? ଏଇଥିପାଇଁ ଜଣା ଯେ ତା'ର ସଂସ୍କୃତି ଆଉ ତା'ର ପରମ୍ପରା। କିନ୍ତୁ ଧୀରେ ଧୀରେ ସେ ସଂସ୍କୃତି ଆଉ ପରମ୍ପରା ଲୋପ ପାଇବାକୁ ଯାଉଛି। ଯେମିତିକି ଶିକ୍ଷା ହେଉଛି ପ୍ରତ୍ୟେକ ମଣିଷର ନିହାତି ଆବଶ୍ୟକ ଜିନିଷ, ଯେଉଁଟାକି ଶିକ୍ଷା ମାନେ ନୁହେଁ ଯେ ସକାଳ 10ଟାରୁ ଯାଇକି 4ଟା ବେଳ ପର୍ଯ୍ୟନ୍ତ ବସିବା, ସେ ଶିକ୍ଷା ନୁହେଁ। 10ଟାରୁ 4ଟା ବେଳ ପର୍ଯ୍ୟନ୍ତ ସ୍କୁଲରେ ଯେଉଁ ପାଠ ପଢ଼ିକି ଆସନ୍ତି ଯଦି ତାକୁ ଜୀବନରେ ଆପ୍ଲାଏ ନ କରିପାରିବ ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନଥାଏ। ଠିକ୍ ଅଛି। ତ ଶିକ୍ଷାରେ ଗୋଟେ ପରମ୍ପରା ଥିଲା ଯେ ପ୍ରଥମେ ଆମେ ଯେତେବେଳେ ପିଲାକୁ ପାଠ ପଢ଼ଉଥିଲୁ ତେବେ ସମସ୍ତଙ୍କୁ ବଡ଼ ବଡ଼ ମୋଟା ମୋଟା ବ୍ୟାଗ୍ ଧରେଇ ଦେଇକି ଛୁଆ ଠିଆ ହେଇପାରୁନି ଗଧ ଘୁଷି ଭଳିଆ ଚାଲି ଚାଲିକା ଯାଉଛି। କିନ୍ତୁ ତାର ଜ୍ଞାନ କ'ଣ? କେବଳ ସେ ୱାର୍ଡ଼ ହିଁ ଶିଖୁଛି, ଭଲ ୱାର୍ଡ଼ ଶିଖୁଛି ନହେଲେ ଖରାପ ୱାର୍ଡ଼ ଶିଖୁଛି। କିନ୍ତୁ ପୂର୍ବ କାଳରେ ଯେଉଁଟା ଆମ ପରମ୍ପରା ଅନୁସାରେ ଆମେ ଥିଲା ଖଡ଼ି ଛୁଆଁ ପ୍ରଥା ଥିଲା। ପ୍ରଥମେ ପିଲାଙ୍କୁ ଆମେ କ'ଣ କରୁଥିଲେ? ଖଡ଼ି ଛୁଆଁଉଥିଲେ। ଖଡ଼ି ଛୁଇଁଲେ ଆମେ 3ଟା ଶୂନକୁ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର କହିକି ତାଙ୍କୁ ଶିଖଉଥିଲେ। ଆଜି ନାହିଁ ସେ ପରମ୍ପରା, କେଉଁଠି କାହିଁ କ୍ୱଚିତ୍ ପ୍ରାୟ ଦେଖାଯାଉଥିବ। କିନ୍ତୁ ଖଡ଼ି ଛୁଆଁ ପ୍ରଥା ହେଉଛି ଓଡ଼ିଶାର ଏକ ବିରଳ ପରମ୍ପରା, ଯାହାଦ୍ୱାରା ଖଡ଼ି ଛୁଇଁବା ମାଧ୍ୟମରେ ପିଲାକୁ ତା'ର ଜୀବନର ବଞ୍ଚିବାର ମାଧ୍ୟମ ଆଉ ତା ଜୀବନରେ ରହି କେମିତି ଚଳିବ ତାର ବି ମାଧ୍ୟମ ବହୁତ ସାରା ଜିନିଷ ସେ ଖଡ଼ି ଛୁଆଁ ଦ୍ୱାରା ଜଣାଇ ଦିଆଯାଉଛି। ଠିକ୍ ଅଛି। ଖଡ଼ି ଛୁଆଁ ପ୍ରଥା ଗୋଟେ ଏମିତି ପରମ୍ପରା ଥିଲା ସେଟାକୁ ଅତି ପବିତ୍ର ବୋଲି ମାନୁଥିଲେ। ଖଡ଼ି ଛୁଇଁବା ପାଇଁ ସ୍ପେଶାଲି ଜଣେ ଲୋକଙ୍କୁ ଡକାଉଥିଲା, ଯାହାକୁ ଗାଁର ପଣ୍ଡିତ ଡକାଉଥିଲା, ପୂଜାବିଧି ହେଉଥିଲା, ତାପରେ ପିଲାକୁ ଖଡ଼ି ଛୁଉଁଥିଲେ। ଏ ଶିକ୍ଷା ଗୋଟେ ଏତେ ପବିତ୍ର ଜିନିଷ ବୋଲି ତାକୁ ଶିକ୍ଷା ଗ୍ରହଣ କରାଗଲା। ତା ପୂର୍ବରୁ ଗୁରୁକୁଳ ପ୍ରଥା ଥିଲା, କିନ୍ତୁ ଗୁରୁକୁଳ ପ୍ରଥା ଏବେ ସମ୍ଭବ ନୁହେଁ। କିନ୍ତୁ ଶିକ୍ଷାକୁ ପବିତ୍ର ମାନିକି ଗୋଟେ ଖଡ଼ି ଛୁଆଁ ପ୍ରଥା ଆରମ୍ଭ କରିଥିଲେ। ସେ ଖଡ଼ି ଛୁଆଁ ପ୍ରଥାର ଆଜି ପୁରା ବିଲୁପ୍ତ, କେଉଁଠି ଦେଖାଯାଉଛି କି ନାହିଁ? କାହିଁ କୌଣସି ନାହିଁ, କାରଣ ଆଜିକାଲି ଦୁନିଆ ହେଉଛି ସୋସିଆଲ ମିଡ଼ିଆ ଦୁନିଆ। ଯଦି ଏଇ ଜିନିଷ ଥାଆନ୍ତା ତାହେଲେ କେମିତି ବି ହେଲେ ଭାଇରାଲ୍ ହେଇକି ଆସିଥାନ୍ତା, କିନ୍ତୁ ନାହିଁ, ଯେଉଁଥିପାଇଁ ତାର କିଛି ଦର୍ଶନ ବି ମିଳୁନାହିଁ। ଖଡ଼ି ଛୁଆଁରେ ଆମର 3ଟା ଜିନିଷ କୁହାହେଉଥିଲା। ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର 3ଟା ଗୋଲକୁ ରାଉଣ୍ଡ କରିକି ବୁଲେଇକି ପିଲା ହାତ ଧରିକି ଖଡ଼ି ଧରିକି ତାକୁ ଶିଖାଉଥିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ସେଇଟା ଗୋଟେ ଦିନ ପାଇଁ ନଥିଲା, ଯେଉଁ ପର୍ଯ୍ୟନ୍ତ ପିଲାର କମ୍ପ୍ଲିଟଲି ହାତ ନ ବୁଲୁଥିଲା କୌଣସି ଗୋଟେ ଅକ୍ଷର ଲେଖିବା 3ଟା ଶୂନକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାକୁ ଶିକ୍ଷା ଦିଆଯାଉଥିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋର ବି ମନେ ଅଛି, ମୁଁ ପାଖାପାଖି ମାସେ ଖଣ୍ଡେ ମୋଡ଼େ 3ଟା ଶୂନ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆ ଦ୍ୱାରା କ'ଣ ହେଉଥିଲା ନା କୌଣସି ଅକ୍ଷର ଆମେ ଯଦି ଲେଖୁଛେ, ଓଡ଼ିଆ ଲିପି ହେଉଛି ଆମର କ'ଣ? ଓଡ଼ିଆ ଲିପିଟା ହେଉଛି ଗୋଲାକାର ଯେଉଁ ଲେଖା ହେଉଛି, ତ ଆମେ ଗୋଲ ଯିଏ ଠିକ୍ ସେ ବୁଲେଇ ପାରିବ ତାର ପ୍ରତିଟି ଅକ୍ଷର ସେତେ ସୁନ୍ଦର ଭାବରେ ସେ ଲେଖିପାରିବ। ତା ଦେହରେ ଆକାର ଗାର ଅଛି, ତା ଦେହରେ ମାତ୍ରା ଅଛି, ତା ଦେହରେ ଦୀର୍ଘଇକାର ଅଛି, ସବୁ କିଛି ଅଛି ତା ଭିତରେ। ଶୂନଟାକୁ ଆରମ୍ଭରୁ ଶେଷ ପୁରା ରାଉଣ୍ଡ। ତା ସହିତ ଆଉ କ'ଣ କୁହାଯାଉଥିଲା? ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଛି ଆଧ୍ୟାତ୍ମିକ ଶିକ୍ଷା ବି ମିଳୁଥିଲା। ତା ସହିତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାକୁ କ'ଣ କହନ୍ତି? ଅତୀତ ବର୍ତ୍ତମାନ ଆଉ ଭବିଷ୍ୟତ ଜୀବନର ଶିକ୍ଷା ମଧ୍ୟ ମିଳୁଥିଲା। କିଏ କେମିତି କ'ଣ ଜାଣିଛି, ତାର କିଛି ସଠିକତା ନାହିଁ, ତଥାପି ଯେତିକି ମୁଁ ଜାଣିଛି ସେ ଜିନିଷର ଗୋଟେ ପ୍ରଥମେ ହେଉଛି ବ୍ରହ୍ମା ଯେଉଁଟାକି ଆମକୁ ଅତୀତକୁ ଶୋ କରେ। ଅତୀତ ମାନେ ଆମେ ତାକୁ ମନେ ରଖିବା ସତ, କିନ୍ତୁ ତା ପାଇଁ ସେତିକି ପ୍ୟାନିକ୍ ହେବା କଥା ନୁହେଁ। ଯେମିତିକି ବ୍ରହ୍ମାଙ୍କର କୌଣସି ମନ୍ଦିର ନାହିଁ, ବ୍ରହ୍ମା ସେତିକି ପୂଜା ପାଆନ୍ତି ନାହିଁ। ଯିଏ ସୃଷ୍ଟିକର୍ତ୍ତା ତାଙ୍କର କୌଣସି ପ୍ରାଚୁର୍ଯ୍ୟ ନାହିଁ ବର୍ତ୍ତମାନ ଦୁନିଆରେ। ଆଉ ଗୋଟେ ହେଉଛି ବିଷ୍ଣୁ ମାନେ କ'ଣ? ସେ ହେଉଛନ୍ତି ନାରାୟଣ, ଯିଏକି ପାଳନକର୍ତ୍ତା, ବଞ୍ଚିବାର ମାଧ୍ୟମ। ବିଷ୍ଣୁ ଗୋଟେ ଜିନିଷ ଶିଖେଇଥାନ୍ତି ଯେ ସବୁବେଳେ ଆମେ ହସିବା, କାରଣ ତାଙ୍କ ଜୀବନ ବି ନିଜେ ଜନ୍ମ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ହସି ହସିକି ବିତେଇ ଦେଲେ। ସେଇ ଜିନିଷରୁ ବି ଆମକୁ ଶିଖିବାକୁ। ଆଉ ଗୋଟେ କ'ଣ? ମହେଶ୍ୱର କିଏ?
ନା ମୃତ୍ୟୁର ଦେବତା। ତ ମୃତ୍ୟୁ ଗୋଟେ ଏମିତି ଜିନିଷ, ଭବିଷ୍ୟତର ଚିନ୍ତା କର। ମୃତ୍ୟୁ ଅଛି ବୋଲି ଜାଣ, ସେ ସତ୍ୟ ବୋଲି ଜାଣ, କିନ୍ତୁ ସେଇ ସତ୍ୟକୁ ଏମିତି କର ନାହିଁ ଯେମିତିକି ଆମର ଜୀବନରେ କିଛି ପ୍ରଭାବ ପଡ଼ିବ, ଭବିଷ୍ୟତ କଥାକୁ ଭାବିକି ବର୍ତ୍ତମାନକୁ ନଷ୍ଟ କରିବ। ଏସବୁ ଜିନିଷ ନୁହେଁ। ଏଇସବୁ ଜିନିଷ ଆମକୁ ତିନିଟା ଶୂନ ଦ୍ୱାରା ଶିଖେଇ ଦିଆଯାଉଥିଲା ଛୋଟବେଳେ, ଯାହାକି ଆମେ ବଡ଼ ହେଲା ବେଳକୁ ଜାଣିପାରିବା। କାରଣ ପ୍ରତ୍ୟେକଟି କଥା ମଣିଷ ଆଜି କେବେ ଫିଲ୍ କରେନି। କାରଣ ଛୋଟବେଳେ ବି କୌଣସି ଗୋଟେ କଥା ଘଟିଥିବ ଯେଉଁଟା ସେତେବେଳେ କିଛି ମିନିଂଲେସ୍ ଟାଇପ୍ର ଥିବ, ହଁ କ'ଣ ଏଇଟା ଗପୁଥିଲେ, ଏଇ ଜିନିଷ ଅଛି ସେଇ ଜିନିଷ, କିନ୍ତୁ ଆଜି ବର୍ତ୍ତମାନ ସେଇ ଜିନିଷକୁ ମନେ ପକେଇଲେ ମିଳୁଛି ଶିକ୍ଷା। ଯେମିତି ସାଙ୍ଗମାନଙ୍କ ସହିତ ବସିକି ଖଟି କରିବାଟା କେତେ ଜିନିଷର ସୋର୍ସ ଥିଲା, କେତେ କଥା ଆମେ ଆଲୋଚନା କରୁଥିଲେ, କେତେ କଥା ହଉଥିଲେ। ସେ ଜିନିଷ ଏବେ ଆଉ ନାହିଁ। ସେତେବେଳେ ତାର କିଛି ଭ୍ୟାଲ୍ୟୁ ନଥିଲା, ବର୍ତ୍ତମାନ ସେ କେତେ ଏତେ ଭ୍ୟାଲୁଏବଲ୍ ଜିନିଷ ହେଇଯାଉଛି, ସେ ମନେ ପଡ଼ିଗଲେ ମନ ଦୁଃଖ ହେଇଯାଉଛି। ସେମିତି ବହୁତ ସାରା ଜିନିଷ ଅଛି ଯେଉଁଟାକୁ ଆମକୁ ଶିଖିବା କଥା, ଆମେ ଶିଖୁନାହାନ୍ତି। ଜାଣିବା କଥା, ଜାଣୁନାହାନ୍ତି। ଭବିଷ୍ୟତରେ ଯଦି ସେ ଜିନିଷ ଆମକୁ କାମରେ ଆସେ, ତାହେଲେ ତାର ବହୁତ କିଛି ପ୍ରାଧାନ୍ୟ ରହୁଛି ଏସବୁ ଜିନିଷରେ।